କୁଆଖାଇ ନଦୀ ପଠାରୁ ଉଦ୍ଧାର ଚାଲିଛି ବର୍ଜ୍ୟ ସାମଗ୍ରୀ। ବିଗତ 4 ମାସ ହେଲା ଏଭଳି କାମରେ ଲାଗିଛନ୍ତି ସମାଜସେବୀ ଶୁଭକାନ୍ତ ସାମଲ। ଶୁଭକାନ୍ତଙ୍କ ସହିତ ଯୋଡ଼ି ହୋଇଛନ୍ତି ତାଙ୍କ ପତ୍ନୀ ସସ୍ମିତା ଓ ଝିଅ ସାନ୍ଭି ପ୍ରିୟା ସାମଲ। କେବେ ଏକା ତ କେବେ ପରିବାର ତଥା ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଚାଲିଛି ନଦୀ ପଠାରୁ ଆବର୍ଜନା ସଫେଇ ଅଭିଯାନ। ବାଲିରେ ପୋତି ହୋଇ ରହିଥିବା ପ୍ଲାଷ୍ଟିକ୍, ପଲିଥିନ୍ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁକୁ ଶୁଭକାନ୍ତ ଓ ତାଙ୍କ ସହଯୋଗୀମାନେ ଏକାଠି କରୁଥିବା ବେଳେ ନାନା ପ୍ରକାରର ବିପଦସଂକୁଳ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ସ୍ୱେଚ୍ଛାସେବୀମାନେ ନଦୀ ସଫେଇ କରୁଥିବା ବେଳେ ତେଣେ ବ୍ରିଜ୍ ଉପରୁ ଜଳକୁ ନିକ୍ଷେପ କରି ଫିଙ୍ଗାଯାଉଛି ଅଳିଆ। ଶୁଭକାନ୍ତ କହନ୍ତି, ଉତ୍କଟ ଜଳ ସଙ୍କଟର ସୂଚନା ମୋତେ ବିଚଳିତ କରୁଥିବା ବେଳେ ମିଠା ଜଳର ସୁରକ୍ଷା ପାଇଁ ଆମେ ଏଭଳି ପ୍ରୟାସ ଆରମ୍ଭ କରିଛୁ। ଏଥିପାଇଁ ଆସ୍ଥା ଫାଉଣ୍ଡେସନ ନାମକ ଏକ ସାମାଜିକ ସଂଗଠନ ଗଢ଼ିଛନ୍ତି ଶୁଭକାନ୍ତ। ବିଶ୍ୱାସ କରିବେନି, ଆମେ ଆରମ୍ଭ କରିଥିଲୁ କାର୍ଯ୍ୟକ୍ରମ ସେତେବେଳେ ପାଖାପାଖି ମାନେ 5 ଫୁଟ 3 ଫୁଟ 4 ଫୁଟ ଉଞ୍ଚର ପୁରା ବହଳ ଥିଲା, ଗାର୍ବେଜ୍ ବଗେରା ସବୁ ପଡ଼ିକିନା ଆମେ କାର୍ଯ୍ୟ ଆରମ୍ଭ କଲୁ। ଯେତେବେଳେ ଆମେ ଗଲୁ ଦେଖିଲୁ, ଦେଖିକିନା ସରପ୍ରାଇଜ୍ ହୋଇଗଲୁ। ଧୀରେ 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 ଡେଲି ବେସିସ୍ରେ ଆମେ କିଛି ଆଜି 100 ସ୍କୋୟାର୍ ଫୁଟ, ଆଜି ଆଉ 100 ସ୍କୋୟାର୍ ଫୁଟ ଏଇଭଳି ସଫା କରିକରି ପାଖାପାଖି ଆମେ 90% ଏଭବ୍ ସଫା କରିସାରିଲୁ। ତଥାପି ଲୋକମାନେ ବି ଡମ୍ପ କରୁଛନ୍ତି ଡେଲି ଆସି, ଆମେ ସଫା କରୁଥିବା ବେଳେ ବି ଏମିତି ଇନ୍ଷ୍ଟାନ୍ସ ହେଇଛି ଆମ ଉପରେ ବି ଡମ୍ପ ହେଇଛି, ଲାଇଫ୍ର ବି ଡେଞ୍ଜର ରହୁଛି କାରଣ ଉପରୁ ଲୋକମାନେ ପକାଇ ଦେଉଛନ୍ତି, ଦେଖୁନାହାନ୍ତି ଗାଡ଼ିରେ ଯାଉଛନ୍ତି ଥ୍ରୋ କରିଦେଉଛନ୍ତି, ଲାଇଫ୍ର ବି ରିସ୍କ ରହୁଛି। ଏମିତି 2-3 ଥର ମୋ ଉପରେ ବି ପଡ଼ିଛି ଡମ୍ପ, ତଥାପି ଚେଷ୍ଟା ଜାରି ରହିଛି। ଶୁଖିଛି ନଈ, କ୍ଷୀଣ ହୋଇଯାଇଛି ଜଳଧାରା, ଯେତିକି ଜଳ ପ୍ରବାହିତ ହେଉଛି ତାଠାରୁ ଢେର ଅଧିକ ପ୍ଲାଷ୍ଟିକ୍ ଓ ପଲିଥିନ୍ ନଈ ପଠାରେ ଫିଙ୍ଗା ଯାଉଥିବା ଦେଖିବାକୁ ମିଳିଛି। ନଈକୁ ନିକ୍ଷେପ କରାଯାଉଛି ଫୁଲ, ପୂଜା ସାମଗ୍ରୀ, ଦେବାଦେବୀଙ୍କ ମୂର୍ତ୍ତି। ରାଜଧାନୀର ଶିକ୍ଷିତ ବାସିନ୍ଦାମାନେ ନିଜ ପିଲାଙ୍କ ବ୍ୟବହୃତ ଡାଇପରକୁ ବି BMC ଅଳିଆ ଗାଡ଼ିରେ ନ ଫିଙ୍ଗି ନଦୀର ଜଳକୁ ଫୋପାଡ଼ି ଦେବାର ମାନସିକତା ରଖୁଛନ୍ତି। ପୁନି ଝିଅ ସାନ୍ଭି ପ୍ରିୟା ଲୋକଙ୍କ ଏଭଳି ଦୃଷ୍ଟିଭଙ୍ଗୀକୁ ନାପସନ୍ଦ କରିଛନ୍ତି। କହିଛନ୍ତି ଯେ ଲୋକମାନେ ଜଳ ପ୍ରଦୂଷଣ କରୁଥିବାରୁ ତାଙ୍କୁ ଛୁଟି ଦିନରେ ପିତାମାତାଙ୍କ ସହିତ ଆସି ସଫେଇ କରିବାକୁ ପଡ଼ୁଛି। ଶୁଭକାନ୍ତଙ୍କ ପତ୍ନୀ ସସ୍ମିତା କହନ୍ତି, ପୂଜା ସାମଗ୍ରୀଗୁଡ଼ିକ ଯେଭଳି ଭାବେ ନଦୀ ବାଲିରେ ପଡ଼ି ରହିଛି ତାହା ଦେଖିଲେ ହୁଏତ ଏଭଳି କାମ କରିବାରୁ ଅନେକ ନିବୃତ୍ତ ରହିପାରନ୍ତି। ସବୁଦିନ ମୁଁ ଯାଉଛି, ଲୋକମାନେ ସବୁ ବେଳେ ଫପି ଦେଉଛି, ମୁଁ ଆମ ବୁଝି ଦେଉଛି, ସେ କିଛି କଥା ଶୁଣୁନାହାନ୍ତି। ମୁଁ କହୁଛି ତ ଫପଡ଼ାନା ସେ ଫପଡ଼ି ଦେଉଛନ୍ତି, ଯେଉଁ ଜିନିଷ ଫପାଡ଼ି ଦେଉଛୁ ଭାବୁଛୁ ଠାକୁରଙ୍କ ଜିନିଷ ଆମର ଭଲ ଜାଗାରେ ପଡ଼ିଲା, କିନ୍ତୁ ସେଇଟା ଉଚିତ ନୁହଁ। ପାଣି ଏକରେ ପଲ୍ୟୁସନ୍ ହେଉଛି, ଦ୍ୱିତୀୟତଃ ସେ ବି ଭଲ ଜାଗାରେ ବି ପଡ଼ୁନା, ସେଠି ନଦୀ ପଷ୍ଟରେ ବହୁତ ଇଏ କରୁଛନ୍ତି ଆସ୍ତି, ସେଥିପାଇଁ ଇଞ୍ଜେକ୍ସନ୍ ଅଲଗା ଜିନିଷ ବି ଯେଉଁ ପକାଉଛନ୍ତି ନଈକି ସେଗୁଡ଼ା ସବୁ ବି ଠିକ୍ କଥା ନୁହଁ। ପିଲାଙ୍କ ଡାଇପର ବି ପଡ଼ୁଛି, ସେଟା ଡାଇପରଟା କ'ଣ ନଦୀରେ ପଡ଼ିବା ଜିନିଷ କି, ଯେତେ ଡଷ୍ଟବିନ୍ରେ ପକାଇବା, ଆମର ତ ଭୁବନେଶ୍ୱରରେ ଡଷ୍ଟବିନ୍ BMC ବାଲା ଦେଉଛି, ତାକୁ ବି ମାନେ ଲୋକ ମାନୁନାହାନ୍ତି, ସେଠି ନେଇ ପକାଉଛନ୍ତି, ସେଇଟା ବି ଠିକ୍ କଥା ନୁହଁ। ଲୁଗାପଟା ଯାହା ପାଉଛନ୍ତି ନଈରେ ପକାଇ ଦେଉଛନ୍ତି। ଦିନକୁ ଦିନ ନଦୀର ମିଠା ଜଳ ପ୍ରଦୂଷିତ ହୋଇ ଜହର ପାଲଟୁଥିବା ବେଳେ ଶୁଭକାନ୍ତଙ୍କ ଏଭଳି ପ୍ରୟାସ କ୍ଷୀଣ ଏକ ଆଶାର ସଞ୍ଚାର କରାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।